नमस्कार अर्गस अपडेट को स्वागत करुछी मु निवेदिता। बुलेटिन आरंभ रु नजर पकाई नबा प्रथमे हेडलाइंस उपरे। आसंताकाली कोरोना टीकाकरण शुभारंभ करिबे प्रधानमंत्री। आरंभ हेब विश्वर सबुठ बड़ टीकाकरण कार्यक्रम। प्रथम दिन में देशर प्राय 3 लाख स्वास्थ्यकर्मी को दिजिव टीका। कोरापुट लमतापुटे गंजे भर्ती बोलेरो जबत। घटन दुईज गिरफ। माछकुंड थाना कनगा निकट में पेट्रोलिंग बेले पुलिस चढ़ऊ। 134 केजी गंजे जबत। भुवनेश्वर नंदन विहार अंचल में अग्निकाण्ड। सुभद्रा आपार्टमेंट निकट में एक कबाड़ी गोदाम में लगला निया। समस्त सामग्री जलीपोड़ी पाउस। निया को आयत्त करने को अग्निशम बाहन उद्यम जारी। सुंदरगढ़ में बर्ब्रता टाउन थाना अंचल में बिलर कटाहात पर मिलला शरीर। किरेई पंचायत निखोज गांव साथी रमेश सिंह मुंडविहीन मृतदेह उद्धार। हत्या सन्देह पुलिस तदंत जारी। रिलेशन रखिले खसबू नहले फसबू। अनुगुल स्वामी को खसाइवा स्त्री को एपरी अफर देखते अबकारी अधिकारी। न्याय पाई थाना महिला एतला पर ओलटा धमक चमक दे। भद्रक शाशुबू देशी आड्डा। इंजीनियर बहु चलते अबकारी कम। दुकान में चाउल हो कि महुल मिलूला सबू भेर। भुवनेश्वर सक्रिय किडनी रैकेट। मास्टरमाइंड हिमांशु नारे पुणी 18 लाखर ठकई। अभियोग मंचेश्वर थाना एतला। किडनी जोगाड़ करने को ठकई। आमेरिका राजनीति में महासंकट। विदायबा पूर्व ट्रंप को महा अपमान। महाभियोग प्रस्ताव को हाउस ऑफ रिप्रेजेंटेटिव मोहर। सपक्ष में भोट देले निज दल सांसद। एवं सिनेट्रे निष्पत्ति अपेक्षा। एवं राज्य में सबू खोलिला। 10 मास पर भी हाथ बांधि बसी यात्रा कलाकार। 100% दर्शकों नहीं यात्रा परेषण पर अनुमति देनी प्रशासन। कटक कोहल करने को राज्य सरकार निकट में फेरा। आसंताकाली सारा देश में टीकाकरण आरंभ हो। प्रधानमंत्री नरेंद्र मोदी सकाल 10:30 वीडियो कॉन्फ्रेंसिंग जरिया टीकाकरण अभियान आरंभ करेंगे। इस समय समस्त राज्य और केन्द्रशासित अंचल मोट 2006 कोरोना टीका सेंटर जोड़ी हेब। यह अवसर में प्रधानमंत्री कोविन बा कोविड वैक्सीन इंटेलिजेंस नेटवर्क आप्र शुभारंभ करेंगे। जो मैंने टीका ने आप जरिया प्रथम पंजीकरण करेंगे। आधार कार्ड पैन कार्ड ड्राइविंग लाइसेंस भली 12 दलिल मध्यम पंजीकरण कर टीका जरिया सरकार स्टॉक बाबद तदारख करेंगे। अभियान प्रथम दिन में प्राय 3 लाख स्वास्थ्यकर्मी को 2934 केन्द्र में टीकाकरण कर प्रत्येक टीकाकरण अधिवेशन में सर्वाधिक 100 जन टीका ने। गंजाम जिला आसिका थाना अंचल में जन युवती को दुष्कर्म और वीडियो वायरल करने मामलें पुलिस अभियुक्त को गिरफ्त करी कोर्ट चलाण कर। गिरफ अभियुक्त जनक ब्रह्मपुर बड़बजार थाना अंचल तेरे युवक जनक संपृक्त युवती गत किछि वर्ष तले प्रेम संपर्क रखी था। 2016 मसीह ब्रह्मपुर लसी में निशा मिसाई दुष्कर्म करा और अश्लील फटो उठाई धमक चमक दे आसुला। किसी दिन तले यार वीडियो सोशल मीडिया वायरल कर एने युवती जनक आसिका थाना एतला देवा मामला रुजु होता। अभियोग भित्तरे अभियुक्त को गिरफ्त कर पुलिस। गंजे भर्ती बोलेरो जबत। बोलेरो सिक्रेट चांबर भितर होता गंजे चलाण। हेले पुलिस आखिरे धूली खसी पारे गंजे माफिया खसी पलाऊ बेले धरी नेला पुलिस। घटनाटी घटी कोरापुट जिले में गतकाली राति लमतापुर माछकुंड पुलिस पेट्रोलिंग कला बेले गंजे भर्ती बोलेरो टुकु अटकई। गंजे माफिया मैंने न अटकी द्रुत गति में पलायवा उद्यम करते तेणु पुलिस सन्देह है और से पिछा कर धरवे सफल होता पुलिस। जबत गंजेर ओजन प्राय 134 केजी हे क्या।
तेज गंजेई भर्ती बोलेरो जबत बोलेरो सिक्रेट चैंबर करी ए गंजेई चालान करा जाउथला जेउथरे पुलिस आखिरे धूली दे गंजे माफिया मैंने खसी जा उद्यम करुले पुलिस यार पिछा करह कर पुलिस शेष कहवा कि माफिया मान को धरवे सफल हो जो गंजे जबत कर तार आनुमानिक मूल्य पखापाखी जदि कह तार ओजन 134 के जी थी जहाँ अनुमान करे सब बड़ कथा हो राज्य में जितेबाला बेधड़क भाव यह कारबार चली तेज कोटाकोटि यहाँ रोक लगे आवश्यकता रही पुलिस रोक लगे विफल हो तेज सब बड़ कथा हूँ जो गंजे भर्ती बोलेरो को जबत कर से सिक्रेट चैंबर कर गंजे चालाण कर तेज अधिक सूचना पाई आम कोरापुट नंदपुर प्रतिनिधि हरीश खिलार आम सहित फोन लाइन अच्छा हरीश जो भाव गंजे भर्ती बोलेरो जबत कर सब बड़ कथा हूँ बोलेरो सिक्रेट चैंबर कर कारबार चली दिन एमती कारबार चलो राज्य में अधिकांश अंचल से समान चित्र सामना को आसुच्छे दिन लगे पुलिस को एथिरे ब्रेक लगे निश्चित मैडम कह गंजे कारोबार रो मूल अंश कहवा तो हेले कोरापुर जिला कोरापुर जिला माचकुन लंदपुर देकी दीर्घ दिन धरी गंजे माफिया मानकर हरलूर चल रही है भाव में आज लमतापुर पुलिस द्वारा रात्र पेट्रोलिंग समय गोटे गंजे गाड़ी धरवे सफल होते देखा गले घटना एभलिया थिला रात्र पेट्रोलिंग लमतापुर पुलिस करुवा समय गोटे द्रुत गति से गंजे बोझे बोलेरो गाड़ीटा आसला से मैंने अटकवाक चेषा करते से मैंने पुलिस को पेट्रोलिंग देखिकी चंपट मारवाक चेष्टा कले किंतु से लमतापुर पुलिस गाड़ीटा को पिछा कर काबू कला मैडम से माने दुई जन को अटक रखिले दुई जन जाक अटक होता लोक जड़े बिहार रो राजेश्वर परिडा एवं जड़े दिल्ली रो बोलिकी जना पड़ी एवं अटक बोलेरो पिकअप 34 केजी 600 ग्राम गंजे जबत होती देखा गले जेहेतु नूतन भाव में एसटीपीओ योगदान कर नंदपुर लगातार गंजे माफिया को साबाट करिवारे हो किंबा गंजे बेआईन गंजे गछ लगे लोक गंजे काटवे लगातार प्रयास किंतु गंजे माफिया मान ठमारे ना धरने मैडम बहुत बहुत धन्यवाद हरेश आपण सूचना पाई तेज जहाँ आम प्रतिनिधि हरेश कहते कि कोरापुट होभली एक स्थान जोठार कि बारंबार एभली चित्र सामना को आसुची बेधड़क भावे माफिया मैंने बे सक्रिय रही किंतु कोटनाकोटी पुलिस सेमानकर कार्यकलाप ब्रेक लगे फेल मारी गंजाम रे माति 14 टिकिया हाथी पल गंजाम जिला हिंजलीकाटु ब्लॉक मकरझोल पंचायत एवं कुकुड़ाखंडी ब्लॉक अंतर्गत सातपंडी ठारे माति हाथी पल दीर्घ 5 दिन धरी हाथी पल अंचल को आसीतिबा सूचना मिली अंचलवासी फसल नष्ट करिबा स साइत रखिथिबा धान को मध्य नष्ट करिबारे लागिछंती हाथी पल जाकी अंचलवासी को मध्यरे चिंतार कारण पलटिछि अनेपटे वन विभाग पक्षर मध्य दिन राति पेट्रोलिंग करा जाउछि हाथी गतिविधि उपरे वन विभाग नजर रखी भुवनेश्वर नंदन विहार अंचल में अग्निकाण्ड आज भोरु भयावह अग्निकाण्ड घटी पटिया नंदनकानन रास्तार सुभद्रा अपार्टमेंट निकट में एक कबाड़ी गोदाम निगर कबाड़ी गोदाम समस्त सामग्री जली पोड़ी पाउस हो जाए दमकल गाड़ी पहुंची निहां को आयत्त करिछंती तेबे निहां लागिबार कारण अस्पष्ट थिबा बेले कबाड़ी दुकान पाखापाखी सब सामग्री पोड़ी पाउस हो जाए जुआड़े देख कूढ़ कूढ़ अलिया एहेउची स्मार्ट सिटी बोलाउथिबा राजधानी चित्र अनेपटे स्वच्छ सर्वेक्षण 2021 रे भल रैंक पई बीएमसी लोकों को सोशल मीडिया रे करुछ अपील जुआड़े देख कूढ़ कूढ़ अलिया लोकों घर भितर पशुची नर्दमा पानी ड्रेनेज व्यवस्था न कहिबा भल वर्ष वर्ष धरी ड्रेन सफा हेउ नथिबारु दुर्गंधरे फाटुची पूरा परिवेश ए हेउची स्मार्ट सिटी बोलाउथुबा राजधानी रो चित्र
ଅନ୍ୟପଟେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଭଲ ର୍ୟାଙ୍କ ପାଇଁ ବିଏମ୍ସି ଲୋକଙ୍କୁ ସୋସିଆଲ ମିଡିଆରେ କରୁଛି ଅପିଲ୍। ହେଲେ ଆଜି ପର୍ଯ୍ୟନ୍ତ ରାଜଧାନୀର ଗଳିକନ୍ଦିରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବିଏମ୍ସି। ଆଜି ବି ରାଜଧାନୀର ରାସ୍ତାଘାଟ ଦେଖିଲେ ଲାଗିବ ନାହିଁ ଏ ହେଉଛି ସ୍ମାର୍ଟ ସିଟି, କାରଣ ସବୁଆଡ଼େ ଅଳିଆ ଆବର୍ଜନାର ଭରପୁର ହୋଇପଡ଼ିଛି ସହର। ସହରକୁ ସଫା କରିବା ପାଇଁ 2300 ସଫେଇ କର୍ମଚାରୀ ନିୟୋଜିତ ରହିଛନ୍ତି। ହେଲେ କେମିତି ସହର ସଫା ହେଉଛି ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ଅନ୍ୟପଟେ ପ୍ରତି ୱାର୍ଡରେ ୱାର୍ଡ ଅଫିସର ଅଛନ୍ତି, ହେଲେ ବାବୁମାନଙ୍କର ଦେଖା ମିଳୁନି। ସୋସିଆଲ ମିଡିଆରେ ବିଏମ୍ସି ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବିଏମ୍ସି ଭୋଟ୍ ମାଗିବା ପରେ ଗଦା ହୋଇଛି ଅଭିଯୋଗର ଲମ୍ବା ତାଲିକା। କିଏ କହୁଛି ଅଳିଆ ସଫା ହେଉନି, ତ ଆଉ କିଏ କହୁଛି ରାଜଧାନୀର ସ୍ୱେରେଜ ବ୍ୟବସ୍ଥା ସବୁଠାରୁ ଖରାପ। ଅନ୍ୟପଟେ ଲୋକେ ବିଏମ୍ସିକୁ କହି କହି ଥକିଗଲା ପରେ ନିଜେ ନାଳ ଭିତରେ ପଶି ସଫା କରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଜାତୀୟ ସ୍ତରରେ ପୁରସ୍କାର ପାଇଥିଲେ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ବର୍ତ୍ତମାନ ମହାନଗର ଭଳି ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ରୂପେ ପରିଚାଳନା ହେଉଛି ବୋଲି ମୁଁ କହିବି। 2 ବର୍ଷ ହେଲା କର୍ପୋରେସନ ନାହିଁ, କିନ୍ତୁ ସେହି ପରିସ୍ଥିତିରେ ବିଭିନ୍ନ ୱାର୍ଡ ଅଫିସର ନିଯୁକ୍ତି ଦିଆଯାଇଛି, କିନ୍ତୁ କୌଣସି ୱାର୍ଡ ଅଫିସର କେବେ ୱାର୍ଡ ଭିଜିଟ୍ କରିବାର ଆମେ ଦେଖୁ, ୱାର୍ଡରେ ଦେଖିନେ ଅଲଗା ୱାର୍ଡରେ ମଧ୍ୟ କୌଣସି ଲୋକ ଦେଖିନାହାନ୍ତି। କୌଣସି ସମସ୍ୟା ନେଇକି ଯଦି ଆପଣ ଯିବେ ସେ କଥା ମଧ୍ୟ ସମାଧାନ ହୋଇପାରୁନାହିଁ। ସ୍ୱଚ୍ଛ ସର୍ବେକ୍ଷଣ 2017ରେ ଭୁବନେଶ୍ୱର 94ତମ ର୍ୟାଙ୍କ ପାଇଥିବା ବେଳେ 2018ରେ 243ତମ ର୍ୟାଙ୍କ, 2019ରେ 288ତମ ର୍ୟାଙ୍କ, 2020ରେ 233ତମ ର୍ୟାଙ୍କ ପାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସ ପହିଲାରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ କାମ ଆରମ୍ଭ ହୋଇଛି। ଚାରିଆଡ଼େ ସ୍ୱଚ୍ଛ ସର୍ବେକ୍ଷଣର ବୋର୍ଡ ମାରି ଲୋକଙ୍କୁ ଏଥିରେ ସାମିଲ ହେବାକୁ ନିବେଦନ କରାଯାଇଛି। ଏଥର ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ସର୍ବମୋଟ 6000 ମାର୍କ ରହିଥିବାର ସୂଚନା ମିଳିଛି। ଏହାସହ ବିଏମ୍ସି କମିଶନର କହିଛନ୍ତି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ 70% କାମ ସାରିଦେଇଛୁ, ଆଉ 30% କାମ ବାକି ଅଛି। ଆପଣ ଦେଖିବେ ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଲାଷ୍ଟ ଇୟର ପାଖାପାଖି 70-80 ରାଙ୍କ ଇମ୍ପ୍ରୁଭ ଅଛୁ, ଆଣ୍ଡ ୱି ଆର୍ ୱାର୍କିଂ ଦାଟ କମିଂ ଡେଜ୍ରେ ଯେଉଁ ବି ସାନିଟେସନ ରିଲେଟେଡ୍ ଛୋଟ ଛୋଟ ଇସ୍ୟୁଜ୍ ଅଛି ତାକୁ ଏକଦମ ଠିକ୍ କରିକି ଇମ୍ପ୍ରୁଭ କରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ସୋସିଆଲ ମିଡିଆରେ ନିଜର ପ୍ରଚାର କରିବା, ରାଜଧାନୀର ବିଭିନ୍ନ ଜନଗହଳି ସ୍ଥାନରେ ସ୍ୱଚ୍ଛ ସର୍ବେକ୍ଷଣର ହୋର୍ଡିଂ ମାରିଦେଲେ କ'ଣ ରାଜଧାନୀର ଭୁବନେଶ୍ୱରକୁ ସ୍ୱଚ୍ଛ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୃଶଂସତାର ସବୁ ସୀମା ଉଲ୍ଲଂଘନ କରି ଅତି ଅମାନସିକ ଭାବେ ହତ୍ୟା, ହତ୍ୟା ପରେ ହାତ ଗୋଡ଼ ଓ ମୁଣ୍ଡକୁ କାଟି ଫିଙ୍ଗି ଦେଇଛନ୍ତି ହତ୍ୟାକାରୀ, ଏଭଳି ଏକ ଘଟଣା ଘଟିଛି ସୁନ୍ଦରଗଡ଼ରେ। ଗତ 13 ତାରିଖରୁ କିରେଇ ଗ୍ରାମ ପଞ୍ଚାୟତ ନିଖୋଜ ଥିବା ଗାଁ ସାଥୀ ରମେଶ ସିଂଙ୍କ ଖଣ୍ଡ ବିଖଟିତ ମୃତଦେହ ଉଦ୍ଧାର ହୋଇଛି। ପ୍ରଥମେ ରମେଶଙ୍କ କଟାହାତ ବିଲ ମଧ୍ୟରୁ ଉଦ୍ଧାର ହୋଇଥିଲା। କଟାହାତ ମିଳିବାର ପ୍ରାୟ 4 ଘଣ୍ଟା ପରେ ମିଳିଲା ଖଣ୍ଡ ବିଖଟିତ ମୃତଦେହ। ଗତକାଲି ସନ୍ଧ୍ୟାରେ ଏକ କୁକୁର କଟାହାତକୁ ଧରି ଟାଉନ ଥାନା ଅନ୍ତର୍ଗତ ହୋଟେଲ ପଛପଟେ ବୁଲୁଥିବା ବେଳେ କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। କଟାହାତକୁ ରମେଶଙ୍କ ବଡ଼ ଭାଇ ଦେଖିବା ପରେ ଏହା ତାଙ୍କ ଭାଇଙ୍କର ବୋଲି ଚିହ୍ନଟ କରିଥିଲେ। ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ରମେଶଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ଭବାନୀପୁର ନିକଟସ୍ଥ ଏକ ପୋଖରୀ ଭିତରୁ ମୃତଦେହ ଠାବ କରାଯାଇଛି। ମୃତ ରମେଶଙ୍କ 2 ହାତ ଗୋଡ଼ କଟାଯାଇଥିବା ବେଳେ ମୁଣ୍ଡକୁ ମଧ୍ୟ କଟାଯାଇଛି। ତେବେ କିଏ ଏଭଳି ଜଘନ୍ୟ ହତ୍ୟା କଲା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମାନେ ଆମେ ଯେତିକି ଜାନବାର ହିସାବରେ ତାଙ୍କର ସଙ୍ଗେ ଥିଲା, ଆମେ 3ଟାରେ ତାକେ ଦେଖିଛୁ, ସେ ତାର ସଙ୍ଗେ ଭଜା ସଙ୍ଗେ ଥିଲା, ତାର ଗାଡ଼ିରେ ବସିକରି ମାନେ ସେ ଯାଇଥିଲା, ଆଉ ଫେର ଆମେ ସନ୍ଧ୍ୟା ବେଲୁ ଆଉ ତାକେ ଆମେ ନି ଦେଖି, 3ଟାର ବାଦ ଆଉ ଆମେ ତାକେ ନି ଦେଖି କି ଆମେ ହମର ଜାନବାର ଥି ଛୁଟିଆ ମୁଟିଆ ଏଇଟା ଖାଇବାର ପିଇବାର ଝଗଡ଼ାର କାରଣ ମାନେ ଏଇଟା ମାନେ ଧରିଦେଉ 10 ଦିନ ଆଗରେ ସେ ଝଗଡ଼ାଟା ହେଇଥିଲା, ସେ ତାର କାରଣରେ ମଝିରେ କଥାବାର୍ତ୍ତା ନେଇ ହେଇଥିଲା, ତାର ପ୍ଲାନ୍ ଥିଲା କି କାଣା ଥିଲା, ଫେର୍ ସାଙ୍ଗରେ ଖାଇବାର ପିଇବାର ବସିଲେ ଆଉ ଏନ୍ତା ହେବା କିଏ ଜାଣିଲା, ସେ ବି ଜାଣିଲାନି, ଆରାମରେ ତାର ସଙ୍ଗେ ବୁଲିଲା। ଏଇଟା ମର୍ଡ଼ର ଆଜ୍ଞା, ପୁରା ମାନେ ତାଙ୍କର ଫ୍ୟାମିଲି ଲୋକ ପୁରା ମାନେ ସମସ୍ତେ ମିଶିକରି ପ୍ଲାନ୍ କରିକିରି ମାରିଛ। ଆମର ଆଜି ସନ୍ଧ୍ୟା 4:30 ପାଖାପାଖି ଗୋଟେ ମିସିଂ ରିପୋର୍ଟ ଆସିଲା କି ଗୋଟେ 32 ବର୍ଷର ଜଣେ ମଣିଷ ରମେଶ ସିଂ ନାମଙ୍କର ମିସିଂ ଅଛନ୍ତି ଘରୁ। ଅଲମୋଷ୍ଟ ସିମିଲାର ଟାଇମ୍ରେ ଗୋଟେ ଇନଫର୍ମେସନ୍ ଆସିଥିଲା କି ଗୋଟେ ବିଲରେ ଗୋଟେ ଖଣ୍ଡିତ ହାତ ମିଳିଛି ବୋଲି, ଇନଫର୍ମେସନ୍କୁ ବେସ୍ କରିକି ଆମର ଗୋଟେ ସର୍ଚ୍ଚ ପାର୍ଟି ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଥିଲା IAC ଟାଉନ୍ PS ବିବତ୍ ପ୍ରଧାନଙ୍କ ଲିଡରସିପ୍ ଅଣ୍ଡର୍ରେ, ଯେତେବେଳେ ଗୋଟେ ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇକି ଲାଇନ୍ ପ୍ୟାଟର୍ନରେ ଆମର ସର୍ଚ୍ଚ ଅପରେସନ୍ ଏଠି କଣ୍ଡକ୍ଟ କରାହେଇଥିଲା।
ଆଫ୍ଟର 4 hours ସର୍ଚ୍ଚ ଅପରେସନ୍ ପରେ ପାଖାପାଖି ବର୍ତ୍ତମାନ ଆମକୁ ବଡ଼ିର ଅନ୍ୟ କୌଣସି କିଛିଟା ପାର୍ଟ ମିଳିଛି। ଫର୍ଦର ସର୍ଚ୍ଚ ଅପରେସନ୍ ଆମର ଜାରି ଅଛି। ଆଗାମୀ ଇନଫର୍ମେସନ୍ ଆସିଲା ପରେ କିଛି କହିହେବ। କାଣା ଆଜ୍ଞା, ସେ ମୁଁ ତ କାଣା ହେଇଥିବା କିଛି ନି ଜାଣି, କିନ୍ତୁ ତାର ସାଥିରେ ଗଲା। ସେ ଆଗର ଦିନ ବି ତା ସହିତ ପିଇଥିଲା, ଭଜା ଓରାମ ସହିତ ସେ ପିଇଥିଲା, ଆଉ କାଲି ବି ତା ସହିତ ଗଲା ଗାଡ଼ିରେ ବସିକି। ଗାଡ଼ି ଗଲା ପରଠୁ ଆଉ ତାର ଦେଖା ନାହିଁ କି ମୋବାଇଲ ବି ସୁଇଚ୍ ଅଫ୍। 3:30 ଆଜି 3:30 ଶତ୍ରୁତା ଥିବ ବେଲେ ତ ଏମିତି ହତ୍ୟା କରିଛନ୍। ଆଗରୁ କିଛି ନି, ତା ସହିତ ବୁଲାବୁଲି କରୁଥିଲେ, ଆଉ ମଝିରେ ସେ ଛାଡ଼ି ଦେଇଥିଲା। ତାପରେ ପରଦିନଠୁ ସେ ସାଙ୍ଗ ହେଲେ, ଆଉ କାଲି 3:00 ତା ସହିତ ଗଲା। ରିଲେସନ୍ ରଖିଲେ ଖସିବୁ ନହେଲେ ଫସିବୁ। ମଦ ବିକ୍ରି ଅଭିଯୋଗରେ ସ୍ୱାମୀକୁ ଉଠାଇ ନେବା ପରେ ଜଣେ ଗରିବ ମହିଳାଙ୍କୁ ଏଭଳି ଅଫର ଦେଉଛନ୍ତି ଅବକାରୀ ଅଧିକାରୀ। ଅନୁଗୁଳ କିଶୋରନଗର ଥାନା ଅଞ୍ଚଳର ରୋହିଲ ଗାଁର ପ୍ରସୀମା ସାହୁ ଆଣିଛନ୍ତି ଏଭଳି ସଂକୀର୍ଣ୍ଣ ଅଭିଯୋଗ। ଏକ ଛୋଟ ଦୋକାନଟିଏ କରି ଚଳନ୍ତି ପ୍ରସୀମା, ଯେଉଁଠି ମଦ ବିକ୍ରି ହେଉଥିବା ଅଭିଯୋଗ କରି ଗତ 5 ତାରିଖରେ ଚଢ଼ଉ କରିଥିଲେ ଅବକାରୀ ଅଧିକାରୀ ରବୀନ୍ଦ୍ର ପ୍ରଧାନ। ମଦ ତ ମିଳିଲାନି, କିନ୍ତୁ ପ୍ରସୀମାଙ୍କ ସ୍ୱାମୀ ଗୋପବନ୍ଧୁଙ୍କୁ ମାଡ଼ ମାରି ଉଠାଇ ନେଇଛି ପୋଲିସ। ମୁକୁଳାଇବାକୁ 20,000 ଟଙ୍କା ନଚେତ୍ ଗୋଟିଏ ରାତି ବିତାଇବାକୁ ଅଫର ଦେଇଛନ୍ତି ଅବକାରୀ ଅଧିକାରୀ। ତ ଗରିବ ଲୋକ ଆଜ୍ଞା, କୋଉଠୁ ପଇସା ପାଇବି? ମୁଁ 20,000 ଟଙ୍କା ଦେଇପାରିବିନି ବୋଲି କହିବାରୁ ରବୀନ୍ଦ୍ର ସାର୍ ମୋ ଶାଢୀ ଟଣା ଅଟଣା କରିବାରୁ ମୁଁ ଲଜ୍ଜାରେ ବାହାରକୁ ପଳେଇଲି। ବାହାରକୁ ପଳେଇବାରୁ ସେ ବଜାରୀ ବେଶିଆ ଶତରାଣୀ ଅଭଦ୍ର ଭାଷା କରି ମତେ ଗାଳି ଗଲଜ କରିବାରୁ ମୁଁ କହିଲି କି ମୁଁ ଆଜ୍ଞା ପଇସା ତ ମୋ ପାଖରେ ନାହିଁ, ପଇସା କଣ କରିପାରିବି ମୁଁ? ଆଉ ମୋ ସ୍ୱାମୀକୁ ନେଲେ ନିଅନ୍ତୁ ପଛେ, ମୋ ଘରୁ ଜିନିଷ ନ ବାହାରିବାରୁ ତମେ ଏତିକି ପର୍ଯ୍ୟନ୍ତ କରିକି ନେଉଛନ୍ତି। ଆଉ ଯଦି ତମେ ଯଦି କହିବ ତୋ ଛୁଆମାନଙ୍କୁ ଆଖି ଫୁଟେଇ ଦେବି, ଆହୁରି ତୋ ଘର ନିଆଁ ଲଗେଇ ଦେବି ବୋଲିକି ମତେ ରବୀନ୍ଦ୍ର ସାର୍ ଧମକ ଦେଇକି ଗଲା ଯାଇଛନ୍ତି। ଆଜ୍ଞା ଦେଖନ୍ତୁ, ଗୋଟେ ଆମର ଓଡ଼ିଆରେ ଗୋଟେ ପ୍ରୁଭର୍ବ ଅଛି, ଗରିବର ସ୍ତ୍ରୀ ସମସ୍ତଙ୍କ ଶାଳୀ। ଏ କଥାଟି ସେଇଭଳିଆ ହେଇଛି, ଗୋଟେ ଅସହାୟ ଲୋକର ଫାଇଦା ଉଠେଇବା କ'ଣ ଗୋଟେ ଏଇ ଅବକାରୀ ବାବୁଙ୍କର ପୋଲିସର ଦାୟିତ୍ୱ? ଏମାନେ କ'ଣ ଏଇଥିପାଇଁ ସେଠୁକୁ ଯାଇଥିଲେ? ମଦ ବିକ୍ରି କରିକି ମଦୁଆ ଯାହା ନ କହିବ, ଇଏ ମଦ ନ ପିଇକିନି ତ ତାଠୁ ଅଧିକା କଥା କହିଲେ ଯେ ମୁଁ ତୋ ସାଙ୍ଗେ ରାତି ବିତେଇବି ବୋଲି। ୟାଙ୍କୁ କାର୍ଯ୍ୟାନୁଷ୍ଠାନ ମାନେ ସେ ଏଭିଡେନ୍ସ ଦରକାର ନାହିଁ। ମୋ କହିବା କଥା ହେଲା ଏଇସବୁ ଜାଗାରେ ନୋ ଏଭିଡେନ୍ସ, ନଥିଂ, କୌଣସି ପ୍ରୁଫ୍ ଦରକାର ନାହିଁ। ଇମିଡିଏଟ୍ ସେମାନଙ୍କୁ ଧରିବା କଥା, ଇମିଡିଏଟ୍ ଆକ୍ସନ୍ ନେବା କଥା, କାହିଁକିନା ଏଇ ଏଭିଡେନ୍ସକୁ ଗୋଡ଼େଇ ଗୋଡ଼େଇକିରି ଆଜି ଅସହାୟ ସମସ୍ତେ ସାଧାରଣ ଜନତା ସବୁବେଳେ ଅସହାୟ ହେଇଯାଉଛନ୍ତି, ଏଭିଡେନ୍ସ ପଛରେ ଏଥିରେ ଗୋଡ଼ା ହେଉଛି। ଆଜ୍ ଏ ମୁଁ ଯେହେତୁ ଲିଗାଲ୍ ଆଡ଼ଭାଇଜର୍ ମୁଁ କହିବି ଯେ ଏଭିଡେନ୍ସ ଏସବୁ ଜାଗାରେ କୌଣସି କାର୍ଯ୍ୟ କରିବ ନାହିଁ। ଇମିଡିଏଟ୍ ସ୍ପଟ୍ରେ ସେମାନଙ୍କୁ ଯେତେବେଳେ ଝିଅଟି କହୁଛି, ଆମର ତ କହିଛି ଯେ ମୋ ପୋଲିସ ହଉ ମୋର ସବୁଥିରେ ନିୟମ ଅଛି, ଯେ ଝିଅର କଥାଟାକୁ ଆଗ ଶୁଣିବ। କାହିଁକି ଏଠି ଏତେ ଦିନ ଯାଏ ସେ ପଡ଼ିକି ରହିଲା? କାହିଁକି ଏଥିରେ ଆକ୍ସନ୍ ନେବନି? ଝିଅଟି କହିଲା ମାନେ ଇମିଡିଏଟ୍ ତାକୁ ଆଗ ଆକ୍ସନ୍ ନେବା କଥା। ପରେ ହୁଏତ ଏଭିଡେନ୍ସ ଆସିପାରେ, ହୁଏତ ସେ ମିଥ୍ୟା ପ୍ରମାଣ ହେଇପାରେ, କିନ୍ତୁ ଇମିଡିଏଟ୍ ଥରେ ଗୋଟେ ଲେଡ଼ି ଏତେ ଲୁହ ଛରେଇକି କହୁଛି ତା ସ୍ୱାମୀଟିକି ତମେ ଜାଣି ନେଇଛ, ତାପରେ ତମେ ଗୋଟେ ଅସତ କଥା ଗୁଡ଼ିକ ତାକୁ କହୁଛ ଯେ ତାର ଦେହ ତମକୁ ଦରକାର, ତମେ କେଉଁ ଧରଣର ଅଫିସର, ତମେ କେଉଁ ଧରଣର ବାବୁ? ବାବୁ ୱାର୍ଡ଼ ତମ ପାଖେ ଲାଗିବା ଉଚିତ ନୁହଁ, ତମର ସେ ଡିପାର୍ଟମେଣ୍ଟ ପାଇଁ ତମେ ଅଯୋଗ୍ୟ, ସେ ଡିପାର୍ଟମେଣ୍ଟ ନାଁରେ ତମେମାନେ ସବୁ କଳଙ୍କ, ଏମାନେ ଜମା ଆଦୌ ସେ ଡିପାର୍ଟମେଣ୍ଟରେ ରହିବା କଥା ନୁହଁ, ସେମାନଙ୍କୁ ସେ ଡିପାର୍ଟମେଣ୍ଟରୁ ଇମିଡିଏଟ୍ ବାହାର କରିଦେବା କଥା, ଯେଉଁଥିରେ କି ସାଧାରଣ ଲୋକ ଟିକେ ମାନେ ଏଇ ଡିପାର୍ଟମେଣ୍ଟରେ ମାନେ ପୋଲିସମାନଙ୍କର ଟିକେ ଡର ରହିବ ଯେ ନାହିଁ ଆମେ ଏଇ କାମ କଲେ ଆମକୁ ବାହାରିବ। ତାଙ୍କ ଉପରେ ଯଦି ଆକ୍ସନ୍ ନ ନିଆ ହେବ, ଏମିତି ଦୁର୍ନୀତି ଗଢ଼ି ଚାଲିଥିବ, ଆଜି କାଲି ସବୁଦିନ ଆମେ କହି ଚାଲିଥିବା, ଏହାର କୌଣସି ରିଜଲ୍ଟ ବାହାରିବ ନାହିଁ। କାହିଁକି ନା ଏମାନେ ଖୁଲମ ଖୁଲା ଡେ ବ୍ରାଇଟ୍ ଡେ ଲାଇଟ୍ରେ ବୁଲୁଥିବେ, ଆଉ ଏମିତି ଅସହାୟ ମହିଳାମାନେ କାନ୍ଦି କାଟିକିରି ୟା ଦ୍ୱାରା ତା ଦ୍ୱାରା ୟାକୁ ତାକୁ କହୁଥିବେ, କିନ୍ତୁ ନ୍ୟାୟ ତାଙ୍କ ପାଇଁ ଏକଦମ ମିଳିବ ନାହିଁ। ଏମିତି ଯେତେବେଳେ ଚାଲିଛି ଏଇ ଓଡ଼ିଶାରେ ହିଁ ବେଶୀ ଚାଲିଛି, ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି ପୋଲିସ ଅଫିସର ମାନଙ୍କୁ ଭଲ କିରି ଦଣ୍ଡ ଦିଆଯିବନି, ଶାସକ ଦଳର ଯେତିକି ଅଛନ୍ତି ନେତା ତାଙ୍କର ତାଙ୍କ ଉପରେ ଯଦି ଆକ୍ସନ ନିଆଯିବନି, ଏମିତି ପୋଲିସ ମାନଙ୍କର ଉପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ, ଏମିତି ବହୁତ ସହସ୍ର ମହିଳା ବାହାରିବେ।
ଯାହାଦ୍ୱାରା କି ସମସ୍ତେ ଅତ୍ୟାଚାର ହଉଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲିସ କୁ ସମସ୍ତେ ସପୋର୍ଟ କରୁଛନ୍ତି କାରଣ ଶାସକ ଦଳର ସବୁ ଗୁଣ୍ଡାଗର୍ଦି ଚାଲିଛି ସେଇଥିପାଇଁ ହିଁ ଏମାନେ ଏମିତି ହଉଛନ୍ତି ଆଗକୁ ବି ବଢି ଚାଲିଥିବ ରାମପୁରରେ ମୁଁ ନିଜେ ଦେଖିଛି ପୋଲିସ ଥାନା ଭିତରେ ବସି ପୀଡିତାଙ୍କୁ ଏମିତି ବାଡେଇଲେ ଆପଣଙ୍କୁ ବି ଜାଣିଥିବେ ସେ ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକିରି ମତେ ବି ମାଡ ମାରିଲେ ମତେ ବି ସେ ପୀଡିତା ଜଣ ଆଉ ଥରେ ଯେମିତି ମ୍ୟାଡମ କହୁଛନ୍ତି ମତେ ପୀଡିତା ଜଣଙ୍କୁ ଆଉ ଥରେ ମଧ୍ୟ କହିଥିଲେ କି ମ୍ୟାଡମ ସେ ଆରାମରେ ଆସିକିରି ବୁଲୁଛନ୍ତି ଏବେ ପର୍ଯ୍ୟନ୍ତ ପୋଲିସ କିଛି କରିପାରିନାହାନ୍ତି ଏମିତି ପୋଲିସ ବାଲା ମାନଙ୍କୁ କୋଠରରୁ କୋଠର ଦଣ୍ଡ ଦବା କଥା ତାହେଲେ ଯାଇକିରି ପୋଲିସ ପ୍ରଶାସନ ସବୁ ସୁଧରିବେ ନହେଲେ ଏହାର କୌଣସି ଆଉ ଉପାୟ ନାହିଁ ଚିନ୍ତା ବଢାଇଛି ବିଦ୍ୟୁତ ବିଲ୍ ବିଲ୍ ପୈଠ ନ କରିବାରୁ ଦୁଇ ମାସ ହେବ ବନ୍ଦ ହୋଇ ରହିଛି ପାଣି ପମ୍ପ ହାଉସ୍ ଫଳରେ ପିଇବା ପାଣିରୁ ବଞ୍ଚିତ 10 ଗ୍ରାମର ଲୋକେ ମନଇଚ୍ଛା ବିଲ୍ ପଠାଉଛି ବିଦ୍ୟୁତ ବିଭାଗ ପୁରୀ ବ୍ରହ୍ମଗିରି ଭୁବନ ପଞ୍ଚାୟତରୁ ଦେଖିବା ଏହି ରିପୋର୍ଟ ଚିନ୍ତା ବଢାଇଛି ବିଦ୍ୟୁତ ବିଲ୍ ବିଲ୍ ପୈଠ ନ କରିବାରୁ ଦୁଇ ମାସ ହେବ ବନ୍ଦ ହୋଇ ରହିଛି ପାଣି ପମ୍ପ ହାଉସ୍ ଫଳରେ ପିଇବା ପାଣିରୁ ବଞ୍ଚିତ 10 ଗ୍ରାମର ଲୋକ ମନଇଚ୍ଛା ବିଲ୍ ପଠାଉଛି ବିଦ୍ୟୁତ ବିଭାଗ ହଜାର କି 2000 ନୁହଁ ବରଂ ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଦେବାକୁ ଦାବି କରୁଛି ବିଦ୍ୟୁତ ବିଭାଗ ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତେଜିବାରେ ଲାଗିଛି ଅସନ୍ତୋଷ ଏହି ଅଭିଯୋଗ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଭୁବନପୁର ପଞ୍ଚାୟତର ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ନିର୍ମାଣ ହୋଇଥିବା ପାଣି ପମ୍ପ ହାଉସ୍ ଏବେ ଦୁଇ ମାସ ହେବ ଅଚଳ ହୋଇପଡ଼ିଛି ଫଳରେ ପିଇବା ପାଣି ପାଇଁ ନାହିଁ ନଥିବା କଳବଳ ହେଉଛନ୍ତି ପଞ୍ଚାୟତବାସୀ ପ୍ରାୟ 5 ଖଣ୍ଡ ଗାଁ 5000 ପପୁଲେସନ ଆମର 5 ଖଣ୍ଡ ଗାଁ ଏହାର ପାଣି ଉପରେ ନିର୍ଭର କରୁଛୁ ତ ଦୀର୍ଘ ମାସେ ହେବ ପାଣି ଆସୁନି ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ କୌଣସି କାହାର ପ୍ରତି ଉତ୍ତର ବି ମିଳୁନି କି ଏହାର ସମାଧାନ ମଧ୍ୟ ନାହିଁ ଯେହେତୁ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳ ଆମର ଏଇ ସବୁ 5 ଖଣ୍ଡ ଯାକ ଗାଁ ସମ୍ପୂର୍ଣ୍ଣ ଏଇ ପାଣି ଉପରେ ହିଁ ଆମେ ନିର୍ଭର କରୁଛୁ ଆମେ ଏଇ ଗଡ଼ିଆ ପାଣିକି ନିର୍ଭର କରୁଛୁ ଟାଇମ୍ ପାଣି ମାସେ ହେଲା ବନ୍ଦ ହେଇଗଲାଣି ଯେଉଁ ଟାଇମ୍ ପାଣି ଦେଉଥିଲେ ଟାଇମ୍ ପାଣି ମାସେ ହେଲା ବନ୍ଦ ହେଇଗଲାଣି ଆମେ ଏଇ ଗଡ଼ିଆ ପାଣି ପିଉଛୁ ସେକୁ ବି ରୋଷେଇ କରୁଛୁ ସେଇ ଗଡ଼ିଆ ଉପରେ ନିର୍ଭର କରୁଛୁ ପାଣି ବନ୍ଦ ହେଇ ଆମେ ବହୁ ହଇରାଣ ହେଉଛୁ ସରକାର କହିବାକୁ ଚାହୁଁଛୁ ଯେ ଆମର ଯେଉଁ ପାଣି ଦେଉଥିଲେ ସେ ପାଣି ଆମକୁ ଦିଅନ୍ତୁ ସେପଟେ 2 ମାସ ହେବ ଗ୍ରାମକୁ ପାଣି ଆସୁନଥିବାରୁ ଲୋକମାନେ ପୋଖରୀ ପାଣିକୁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ପୋଖରୀ ପାଣି ପିଇବା ଦ୍ୱାରା ନାନାଦି ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏହି ପାଣି ପମ୍ପ ହାଉସ୍ ଉପରେ ଭୁବନପୁର ପଞ୍ଚାୟତର 10 ଗ୍ରାମର ଲୋକମାନେ ନିର୍ଭର କରୁଛନ୍ତି ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଆଜି ପିଇବା ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସରପଞ୍ଚ ଓ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗ ଓ ବ୍ରହ୍ମଗିରି ବିଡିଓଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଯଦି ତୁରନ୍ତ ପମ୍ପ ହାଉସ୍କୁ ଯଥାଶୀଘ୍ର ବିଦ୍ୟୁତ ସଂଯୋଗ କରାଯାଇ ଗ୍ରାମମାନଙ୍କରେ ପାଣି ନ ପହଞ୍ଚେ ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସେପଟେ ଘଟଣାକୁ ନେଇ କେରାଣ୍ଡିଆ ବିଦ୍ୟୁତ ସବ୍ଷ୍ଟେସନ ଅଧିକାରୀ କହିଛନ୍ତି ବିଦ୍ୟୁତ ସଂଯୋଗ କରି ଦିଆଯାଇଛି ସେଠାରେ ସେଭଳି କୌଣସି ସମସ୍ୟା ନାହିଁ କିନ୍ତୁ ସରପଞ୍ଚ କହିଛନ୍ତି ବର୍ତ୍ତମାନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ଥିବାରୁ ପମ୍ପ ହାଉସ୍ ଚାଲିପାରୁନାହିଁ ଆଜ୍ଞା ଆମର ଦେଢ଼ ମାସ 2 ମାସ ହେଲା ପାଣିର ମାନେ ବନ୍ଦ ହେଲାଣି ଟାଇମ୍ ପାଣିଟା ତାପରେ ସେ ଆମେ ତାଙ୍କୁ କହିବା ଭିତରେ ସେ ଟ୍ରାନ୍ସମିଟର ଖରାପ ବୋଲି କହୁଛନ୍ତି ଆମକୁ ବାହାନା କରୁଛନ୍ତି ଆଡ଼ୁ ସିଆଡ଼ୁ ଆଉ ତାପରେ ଆମେ ପୋଖରୀ ପାଣି ନେଇକି ସାର ବାର କରିକି ଯେଉଁଥିରେ ଝାଡ଼ା ବସୁଛୁ ପାଣି ସାରୁଛନ୍ତି ଲୋକ ପୋଖରୀରେ ଗାଧୁଆ ପାଦା କରୁଛନ୍ତି ସେଇ ପାଣି ନେଇକି ବ୍ୟବହାର କରୁଛୁ ତେବେ ଏହି ଅଞ୍ଚଳରେ ପାନୀୟ ଜଳକୁ ନେଇ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି କାରଣ ଏହି ପଞ୍ଚାୟତ ଚିଲିକା ନିକଟ ଅଞ୍ଚଳରେ ହୋଇଥିବାରୁ ଲୁଣି ପାଣି ପଡୁଛି ଫଳରେ ଲୋକମାନେ ଏହି ଗୋଟିଏ ପମ୍ପ ହାଉସ୍ ଉପରେ ନିର୍ଭର କରିଥାନ୍ତି ପ୍ରଶାସନର ଉଦାସୀନତା ଓ ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ଟିକେ ଶୁଦ୍ଧ ପାନୀୟ ଜଳ ସ୍ୱପ୍ନ ପାଲଟିଛି
ତେବେ କେବେ ଦୂର ହେବ ପିଇବା ପାଣିର ସମସ୍ୟା ତାହା ଦେଖିବାକୁ ବାକି ରହିଲା। ପୁରୀ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। तेबे समय सरी बुलेटिन को ये रखुच्छू। अधिक अपडेट्स देखु अर्गस न्यूज। नमस्कार।